ଝିଅକୁ ମଙ୍ଗଳି ଦେବା କଥା କୁହନ୍ତି, ଯେଉଁ ମଙ୍ଗଳି ଦେଲେ ସବୁ ହେଇଗଲା, ରେଡ଼ି ହେଇଗଲା, ସବୁ ଡ୍ରେସ୍ ପତ୍ର ପିନ୍ଧିଦେଲା, ଶାଢ଼ୀ ଫାଢ଼ୀ ଗହଣା ଫଣା ପିନ୍ଧିଦେଲା। ତାପରେ କହିଲା, ମା, ମୁଁ ଟିକେ ବୁଲି ଆସେ ଦେବୀ ମନ୍ଦିରରୁ। ତ ଦୁର୍ଗା ମନ୍ଦିରକୁ ଗଲା। ଦୁର୍ଗା ମନ୍ଦିରକୁ ଗଲା ପରେ ଦେଖିଲା ଦୁର୍ଗା ମାଙ୍କ ପଛପଟରୁ ନିଜେ ଭଗବାନ ଶ୍ରୀକୃଷ୍ଣ ବାହାରି ଆସିଲେ। ଇଏ ରୁକ୍ମଣୀ ଦେଖିକି ତାଙ୍କୁ ବହୁତ ସ୍ତବ୍ଧ ହେଇଗଲା, ଖୁସି ହେଇଗଲା। ଯେଉଁ ଗୋଟେ ମାଳ ନେଇଥିଲା, ସେ ବରଣ କଲା। କାହାକୁ? ଭଗବାନଙ୍କ, କୃଷ୍ଣଙ୍କ ବେକରେ ପକେଇଦେଲା। ଭଗବାନ ତା ହାତ ଧରି ଆଣିକି ରଥରେ ବସେଇଲେ, ତାକୁ ନେଇ ଆସିଲେ। ଇଏ ଯେଉଁ କାର୍ଯ୍ୟକ୍ରମରେ ସିଏ ଏଣେ ସଜବାଜ ହେଇକି ରହିଛି, ବର ହେଇକି ବସିଛି। କିଏ? ଶିଶୁପାଳ। ଶିଶୁପାଳ ଯେତେବେଳେ କହିଲେ, ଆରେ, କନ୍ୟା ଆସୁନି କାହିଁ? କନ୍ୟା ଆସୁନି? କନ୍ୟାକୁ ଖୋଜିଲା, କନ୍ୟା ଆଉ ନାହିଁ। କିଏ ନେଇଗଲେ? ଭଗବାନ ନେଇଗଲେ। ତେଣୁ ତାର ଗୋଟେ ରାଗ, ପୁରା ସାଂଘାତିକ ରାଗ ରହିଲା। ଆଉ ସିଏ କହିଲା, ଶପଥ କଲା ଯେ ମୁଁ ଆଉ ବାହାଘର ହେବି ନାହିଁ। ତେଣୁ ସେଇଥିପାଇଁ କୁହନ୍ତି ଯେ ମଙ୍ଗଳା ହେଇଥିବା ବର ଆଉ କନ୍ୟାକୁ କୌଣସି ମନ୍ଦିରକୁ, କନ୍ୟାକୁ ଆଉ ଛାଡ଼ ନା କୌଣସି ମନ୍ଦିରକୁ, କାଳେ କାହ୍ନା ଭଳିଆ କିଏ ତାକୁ ନେଇଯିବ। ତେଣୁ ଗୋଟେ ପ୍ରଥା ରହିଗଲା ଯେ ମାନେ ବାହାଘର ହୁଁ ହୁଁ ଭାଙ୍ଗିଗଲା। ଆଉ ଯେହେତୁ ତେଣୁ ତାଙ୍କର ସିଏ ପୁରା ଚିରକୁମାର ହେଇକି ରହିଲା ସେମିତି, ଆଉ ବାହାଘର ସାଘର କାହାରିକି ହେଲାନି। କାରଣ ରୁକ୍ମଣୀ ଭଳିଆ ଝିଅ ସେ ଯୁଗରେ ଆଉ କେହି ନଥିଲେ। ତେଣୁ ସିଏ ହେଲା ଶିଶୁପାଳ। ତାର ଗୋଟେ ରାଗ ରହିଲା କାହ୍ନା ଉପରେ।